ଦେଖିପାରୁଥିବେ ଆପଣ ମାନେ ମୋ କ୍ଲାଏଣ୍ଟଙ୍କ ହେୟାରକୁ ତାଙ୍କ ହେୟାରରେ ସେ ଅଲରେଡ଼ି ଷ୍ଟ୍ରେଟନିଂ କରାଇଥିଲେ ମୋ ପାଖରେ ଆଉ କଲର୍ ବି କରାଇଥିଲେ ଆପଣମାନେ ଦେଖିପାରୁଥିବେ ତାଙ୍କ ହେୟାର ଏକ୍ସଟ୍ରା ଆସିଯାଇଛି ହେୟାରଟା ରିବନିଂ କରେଇବେ ଆସି ଫାର୍ଷ୍ଟ ତାଙ୍କ ହେୟାରକୁ ମୁଁ ହେୟାର ୱାଶ୍ କରିନେଇଥିଲି ଆଉ ତାପରେ ମୁଁ ତାକୁ ପୁରା ଡ୍ରାଏ କରିନେଇଛି ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମର ଭିଡ଼ିଓଟିକୁ ହେ ଏଭ୍ରିୱାନ୍ ମୁଁ ଚିନ୍ନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିପାରୁଥିବେ ମୁଁ ମୋ କ୍ଲାଏଣ୍ଟଙ୍କ ହେୟାରକୁ ପୁରା ଡ୍ରାଏ କରି ନେଉଛି ଫାର୍ଷ୍ଟ କ୍ରିମ୍ ଏବେ ମୁଁ ଆପ୍ଲାଏ କରିବି ତା ପୂର୍ବରୁ ମୁଁ ତାକୁ ଭଲ ଭାବରେ ପୁରା ବ୍ଲୋ ଡ୍ରାଏ କରିନେବି ପୁରା ହେୟାରକୁ ମୁଁ ଏଠି ଫୁଲ୍ ଭିଡ଼ିଓ ବନେଇନି କାରଣ ଫୁଲ୍ ଭିଡ଼ିଓ ଯଦି ବନେଇବି ତାହେଲେ ମୋ ଭିଡ଼ିଓଟି 3-4 ଘଣ୍ଟା ପରୀକ୍ଷା ହୋଇଯିବ ସେଥିପାଇଁ ମୁଁ ଭିଡ଼ିଓଟି କଟ୍ କରିନେଇଛି କିନ୍ତୁ ମୁଁ ଯେଉଁ ଟେକ୍ନିକ୍ ଆପ୍ଲାଏ କରିଛି ଫୁଲ୍ ଭିଡ଼ିଓରେ ପୁରା ସେମ୍ ଟେକ୍ନିକ୍ ହିଁ ଆପ୍ଲାଏ କରିଛି କୌଣସି ଜାଗାରେ ମୁଁ ଏପଟ ସେପଟ କାମ କରିନି ଆପଣମାନେ ଦେଖିପାରୁଥିବେ ମୁଁ ପୁରା ହେୟାରକୁ ପୁରା ବ୍ଲୋ ଡ୍ରାଏ କରିନେଇଛି ଏବେ ମୁଁ ସେକ୍ସନ୍ କରିନେବି ତାପରେ କ୍ରିମ୍ ଆପ୍ଲାଏ କରିବା ଆପଣମାନେ ଦେଖିପାରୁଥିବେ ମୋ କ୍ଲାଏଣ୍ଟଙ୍କ ହେୟାରକୁ ତାଙ୍କ ହେୟାର ବହୁତ ହି ମୋଟା ଆଉ ଥିକ୍ ଅଛି ଏମିତି ଜଣାପଡ଼ୁନି କାରଣ ଷ୍ଟ୍ରେଟନିଂ କରାଇଛନ୍ତି ମୁଁ ଯେତେବେଳେ ବ୍ଲୋ ଡ୍ରାଏ କରୁଛି ଆପଣମାନେ ଦେଖି ଜାଣିପାରୁଥିବେ ତାଙ୍କ ହେୟାର ବହୁତ ମୋଟା ଅଛି ଲମ୍ବା ବି ବହୁତ ଲଙ୍ଗ୍ ଅଛି ଏମିତି ତ ବସିଲେ ଜଣାପଡ଼ୁନି ଯେତେବେଳେ ସେ ଠିଆ ହେବେ ସେତେବେଳେ ଜାଣିପାରିବେ ଆପଣମାନେ ଲଙ୍ଗ୍ ଅଛି ତାଙ୍କ ହେୟାର ସେ ମୋ ପାଖରେ ଭି କଟ୍ କରାଇଥିଲେ ତଥାପି ତାଙ୍କ ହେୟାର ଦେଖିପାରୁଥିବେ ବହୁତ ହି ବହୁତ ଲଙ୍ଗ୍ ଅଛି ମୁଁ ତାଙ୍କର ଭିଡ଼ିଓ ପ୍ରାୟ ଟାଇମ୍ ତ ଅପଲୋଡ଼୍ କରେ ମୋ ରେଗୁଲାର କ୍ଲାଏଣ୍ଟ ସିଏ ତାଙ୍କ ହେୟାରରେ ଦେଖିପାରୁଥିବେ ପୁରା କଲର୍ କରାଇଥିଲେ ନିଚେବେଳେ ଯାହା ସବୁ ହାଇଲାଇଟ୍ କଲର୍ ପୁରା କରାଇଛନ୍ତି ଯେହେତୁ ରିବନିଂ ହେବ ସେ କଲର୍ ଏରିଆରେ ଆମର ଲାଗିବନି ଫାର୍ଷ୍ଟ କ୍ରିମ୍ କେବଳ ସେକେଣ୍ଡ କ୍ରିମ୍ଟା ହିଁ ମୁଁ କିଛିଟା ଆପ୍ଲାଏ କରିବି ତା ଉପରେ କେବଳ ତାକୁ ଟିକିଏ ଷ୍ଟ୍ରେନ୍ ଦେବା ପାଇଁ ଦେଖିପାରୁଥିବେ ସେ ହେୟାର ବି ଟିକିଏ ହାଲକା ହାଲକା ବଙ୍କା ଦେଖାହେଉଛି କାରଣ ସେ ମୋଡ଼ି ମାଡ଼ି ତାକୁ ମାରି ଦେଉଛନ୍ତି ସେ ହେୟାରକୁ ଯେଉଁଥିପାଇଁ ସେଥିପାଇଁ ଟିକିଏ ହାଲକା ବଙ୍କା ବଙ୍କା ଦେଖାଯାଉଛି ସେକେଣ୍ଡ କ୍ରିମ୍ ଆପ୍ଲାଏ ବେଳେ ସେଇଟା ପୁରା ଠିକ୍ ହୋଇଯିବ ଫାର୍ଷ୍ଟ କ୍ରିମ୍ ଆମେ ସେଠି ଆପ୍ଲାଏ କରିବାନି କାରଣ ଅଲରେଡ଼ି ସେ ହେୟାରରେ କଲର୍ ଆପ୍ଲାଏ ହୋଇକି ଅଛି ଆଉ ଆଗରୁ ବି ସେ ଷ୍ଟ୍ରେଟନିଂ କରାଇଥିଲେ ସେ ହେୟାରରେ ଷ୍ଟ୍ରେଟନିଂ ବି ଅଛି କଲର୍ ବି ଅଛି ଯେଉଁଟାକି ତାକୁ ଡ୍ୟାମେଜ୍ କରିପାରିବ ତା କ୍ୟୁଟିକଲ୍ସଟା ଅଲରେଡ଼ି ଓପନ୍ ହୋଇଅଛି ସେଇଟା କ୍ଲୋଜ୍ ହେବନି ତା ବଦଳରେ ବେଶୀ ଖରାପ ହୋଇଯିବ ଡ୍ୟାମେଜ୍ ହୋଇଯିବ ଆମେ ସେଠି ଫାର୍ଷ୍ଟ କ୍ରିମ୍ ଆପ୍ଲାଏ କରିବାନି ଯାହା ଆମର ରୁଟ୍ରୁ ବଢ଼ିଛି ସେଇ ଏରିଆରେ ହିଁ ଆମେ ଫାର୍ଷ୍ଟ କ୍ରିମ୍ ଆପ୍ଲାଏ କରିବା ଦେଖିପାରୁଥିବେ ମୁଁ କେବଳ ରୁଟ୍ରେ ଥିବା ହେୟାରକୁ ଯେଉଁଟା ରୁଟ୍ରେ ତ ଲଗା ହେବନି କ୍ରିମ୍ ଫାର୍ଷ୍ଟ କ୍ରିମ୍ଟା ଆପଣମାନେ ଦେଖନ୍ତୁ ମୁଁ ଲଗାଉଛି ରୁଟ୍ରୁ ଟିକିଏ ଛାଡ଼ିକି ଲଗାଉଛି ତାକୁ ମୁଁ ଯେଉଁ ଯାଙ୍କେ ଚୁଟା ବଢ଼ିଛି ସେଇ ଯାଙ୍କେ ହିଁ ମୁଁ କ୍ରିମ୍ଟା ଆପ୍ଲାଏ କରୁଛି ଯେହେତୁ ରିବର୍ଣ୍ଣିଂ ହେଉଛି ସେଇ ଷ୍ଟ୍ରେଟନିଂ ଆଗରୁ କରାଇଥିଲେ ଯାହା ବି ଏକ୍ସଟ୍ରା ବଢ଼ିଛି ସେଇ ହେୟାରରେ ହିଁ କେବଳ ଆମେ ଫାର୍ଷ୍ଟ କ୍ରିମ୍ଟା ଆପ୍ଲାଏ କରିବା ଟିକିଏ ତାଠାରୁ 2 ଆଙ୍ଗୁଳି ଏକ୍ସଟ୍ରା କରିବା କାରଣ ତା ସହିତ ମିକ୍ସ ହେବା ଦରକାର ନହେଲେ ଭାଙ୍ଗ ରହିଯିବ ସେଠି ମଝିରେ 2 ଆଙ୍ଗୁଳି ଏକ୍ସଟ୍ରା ମୁଁ ଆପ୍ଲାଏ କରୁଛି ତାଠୁ ବେଶୀ କରୁନି ଦେଖିପାରୁଥିବେ ମୁଁ ପୁରା ଭଲ ସେ କ୍ରିମ୍ ଆପ୍ଲାଏ କରୁଛି ତାପରେ ମୁଁ ତାକୁ କମ୍ କରି ନେଉଛି କ୍ଲାଏଣ୍ଟ ତ ବାରମ୍ବାର ମୁଣ୍ଡ ଯାହା ହେଲେ ହଲେଇବେ କ୍ରିମ୍ ଆପ୍ଲାଏ ବେଳେ ତାଙ୍କୁ କହିବେ କି ଯେଉଁଠି ଆପଣ ମୁଣ୍ଡ ହଲେଇବେ ଯେଉଁଠି ଦାଗ ପଡ଼ିବ ଭାଙ୍ଗ ପଡ଼ିବ ସେଇ ଏରିଆରେ ସେଇଟା ଭାଙ୍ଗ ହୋଇ ରହିଯିବ ଷ୍ଟ୍ରେଟନିଂଟା ଭଲ ଦେଖାଯିବନି ଆପଣଙ୍କର ଫାଇନାଲ୍ ଲୁକ୍ଟା ଆସିବନି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କ୍ରିମ୍ଟା ଭଲ ଭାବରେ କାମ କରୁ ଆଉ ଚୁଟି ଭଲସେ ସିଧା ଦେଖାଯାଉ ତାହେଲେ ଆପଣ ତାକୁ ଏମିତି ବାରମ୍ବାର ମୁଣ୍ଡଟି ହଲାନ୍ତୁନି କ୍ଲାଏଣ୍ଟ ବି ଜାଣିଛନ୍ତି ତଥାପି ସେମାନେ ଟିକିଏ ମୁଣ୍ଡ ହଲେଇବେ ଫୋନ୍ ଦେଖିବାରେ ବ୍ୟସ୍ତ ହୋଇଯାଆନ୍ତି ଦେଖନ୍ତୁ ମୁଁ ସେମ୍ ଟେକ୍ନିକ୍ରେ ପୁରା ହେୟାରରେ କ୍ରିମ୍ ଆପ୍ଲାଏ କରିବି ଯେହେତୁ ଭିଡ଼ିଓଟି ଲଙ୍ଗ୍ ହୋଇଯିବ ମୁଁ ତାକୁ ଟିକିଏ ମଝିରେ କଟ୍ କରିନେଇଛି ସେଥିପାଇଁ ମୁଁ ଟିକିଏ ଦୁଃଖିତ ଅଛି କାରଣ ମୋ ପାଖରେ ଏତେ ବି ଡାଟା ପ୍ୟାକ୍ ନାହିଁ ଯେ ମୁଁ ପୁରା ଲଙ୍ଗ୍ ଭିଡ଼ିଓ ଘଣ୍ଟା ଘଣ୍ଟାକର ଲଙ୍ଗ୍ ଭିଡ଼ିଓ ଅପଲୋଡ଼୍ କରିପାରିବି ସେଥିପାଇଁ ମୁଁ ତାକୁ କଟ୍ କରିନିଏ ଦେଖନ୍ତୁ ମୁଁ ସେମ୍ ଟେକ୍ନିକ୍ରେ ପୁରା ହେୟାରରେ କ୍ରିମ୍ ଆପ୍ଲାଏ କରିଛି ରିବଣ୍ଡିଂର ଟେକ୍ନିକ୍ ଏମିତି ହିଁ ରହିଥାଏ ଆପଣ ପୁରୁଣା କଲର୍ ପୁରୁଣା ଷ୍ଟ୍ରେଟନିଂ କଲର୍ ହେୟାରରେ ଆପଣ ଫାର୍ଷ୍ଟ କ୍ରିମ୍ ଆପ୍ଲାଏ କରିବେନି କେବେ ବି ନହେଲେ ଚୁଟି ଡ୍ୟାମେଜ୍ ହୋଇଯିବ ଆଉ ସବୁ ଛିଡ଼ିଯିବ କଷ୍ଟମର ଆପଣମାନଙ୍କ ଉପରେ ଚିଲେଇବେ ଯଦି ଆପଣ ରିବଣ୍ଡିଂ କରୁଛନ୍ତି କେବଳ ଯାହା ବି ଏକ୍ସଟ୍ରା ହେୟାର ଆସିଛି ତାକୁ ହିଁ କ୍ରିମ୍ ଆପ୍ଲାଏ କରନ୍ତୁ
प्रत्येक सेक्शन रो मुह जुआडे ताकु सेय आडु को ही मु क्रीम अप्लाई करछि आपन माने देखि पड़तिबे मु क्रीम ओपर साइड ते लगेनी जो पटु को जो हेयर रहइबो से पटु को अप्लाई करछि कारण ता पूरा फ्लैट लुक दरकार थिला फ्रंट रे पूरा फ्लैट हे जें रहइबो बैक रे पूरा फ्लैट हे रहइबो जेंति बाउंसी न आसीबा सेई टाइप रो ही पूरा दरकार थिला लुकटा मु सेई पटु को रूट रो मुह जो पटु को तार हेयर रो मुह सेय आडु को ही मु पूरा क्रीम ता भला भाबरे अप्लाई करछि देखि पड़तिबे मु मो काम व्यस्त अच्छी रूपा भी काम व्यस्त अच्छा देख पाते रूपा एवं हेयर कटिंग करा जाऊँ गोटे क्लाएंट कर मु मोर काम व्यस्त अच्छी आम फास्ट क्रीम अप्लाई पूरा सरीगलापर आम हेयर व्वाश करने फास्ट हेयर व्वाश यहाँ फास्ट हेयर व्वाश तो अलरेडी हो जाए फास्ट क्रीम फास्ट हेयर व्वाश तार भल भाव पूरा मल्टीप्राइज करीम को फास्ट मो पानी मारने भी हेयर रे देखो मु फास्ट पूरा हेयर रे पानी पूरा भल भाव मारी नहीं क्रीम को मु मसाज कर छड़ी फास्ट क्रीम को आपन भल भाव मल्टीप्राइज करेंगे पूरा हेयर रे तापर ताकु पूरा भल भाव मसाज कर बाहर करेंगे यहाँ करा द्वारा जब आप क्रीम कौन जगह ठीक से कम करनी ता भल भाव कम कर नहीं था क्यूटिकल्स जो ओपन होता है क्लोज करार भी भल भाव से हेल्प कर पारिथाए से आप जितने फास्ट क्रीम धोन कि सेकेंड क्रीम भी धुंतु ताकू फास्ट भल भाव पूरा हेयर में पा मारिदे मसाज कर मल्टीप्राइज करके भल भाव बाहर करेंगे क्रीम टीपर भल भाव धोने अबे आम पूरा हेयर टा भल भाव वाश कर नहीं पूरा ड्राए कर ना पूरा हेयर को तापर फास्ट आयरनिंग स्टार्ट करवा देखिपे मु पूरा भल भाव हेयर को वाश कर नहीं फास्ट तापर टावल ड्राए करी टावल ड्राए कला सब ध्यान देवे आप चुट्टी जमी भल भाव चुपुड़ी सेमती जो चुपुड़े कारण क्रीम से फास्ट क्रीम ता कम अलरेडी करूँ बहुत लोग भावती कि क्रीम तो धुआईगला ता कम सरीगला सेमती किसी ना फास्ट क्रीम राम सी क्यूटिकल्स कम जेहतु आखिकी देखा जाए ना से कम से अलरेडी करू थाए से चुपुड़ी जो सेप दिहब ये टाइम हेयर पूरा से सेप रखु मुझ टावल ड्राए करूँ हल्का हल्का टावल ड्राए कर टाइप रही टावल ड्राए करेंगे भल भाव टावल ड्राए करेपर मुझ पूरा भल भाव हेयर को करनी ड्राए तापर कर सेक्शन जेहेतु मो क्लाएंट को हेयर टी थिक अच्छी मोटा अच्छी मुझे सेक्शन अधिका कर आपण जदि एतिक सेक्शन रे काम कर पारनांदी आउरी पतला सेक्शन भी करि परिबे मु एठी तीनटी सेक्शन करिछि किंतु आपण चाहिले अधिया करि परिबे गोटे साइड रे मु तीनटी लेयर करिछि छटा सेक्शन टोटल करिछि अधिया सेक्शन भी करि परिबे सेमती किछि नै मोर काम करि अभ्यास गेलानि सेति पई मोर छटा सेक्शन रे मु काम करनेले आपण जे चाहिबे चारटा सेक्शन रे काम भी करि परिबे देखि पुरथबे तांको हेयर त सेमती रे भी रहुनि सेक्शन क्लिप कारण बहुत मोटा अछि मु एते मै ताको छटा सेक्शन कर लेथिली एबे मु फास्ट क्रीम फास्ट क्रीम तो मोर धुआ धुई सर जाइला एबे मु फास्ट आयरन करी फास्ट आयरन देख पारे मुझे पूरा केमती आयरन करुच मु केवल आयरन टा जो चुट्टी रे मु अप्लाई करछि क्रीम से एरिया रे ही मु आयरन टा बारंबार करुच्छी आउ जोटा मोर अलरेडी अच्छी स्ट्रेटनिंग ताको मु थरे ही करुच्छी देखो तो सेम टेक्निक रे मु पूरा हेयर रे करी आयरनिंग मुझे छोटो छोटो सेक्शन नौची आयरन करने कारण फास्ट आयरनिंग रे बहुत ही पतला पतला सेक्शन ने जमी धरले हाथ एपट सेपट देखा जाए दरकार
ଦେଖିପାରୁଥିବେ ଆପଣ ମାନେ ମୋର ଏବେ ବ୍ୟାକ୍ର ଯେତେ ସବୁ ହେୟାର ଥିଲା ତାର ସବୁ ଆଇରନିଂ ମୁଁ କରିନେଇଛି। ଯେହେତୁ ହେୟାର ତାଙ୍କର ଫ୍ଲାଟ୍ ଦରକାର, ମୁଁ ସେଇପଟକୁ ହିଁ ଆଇରନ୍ କରୁଛି ଯେଉଁପଟକୁ ହେୟାରର ରହୁଛି ସାଇଡ଼୍ଟା, ଯୁଆଡ଼କୁ ହେୟାରର ମୁହଁ ରହୁଛି ମୁଁ ସେଇପଟକୁ ହିଁ ତାର ଆଇରନିଂ କରୁଛି। ଦେଖିପାରୁଥିବେ ଏପଟ ସାମ୍ନାର ଯେଉଁଟା ଏପଟଟା ମୁଁ ତାର ସେଇପଟକୁ ହିଁ କରୁଛି ଆଇରନ୍, ଯେମିତି ହେୟାରଟା ସେଇପଟକୁ ହିଁ ରହିବ। ମୁଁ ଫୁଲ୍ ହେୟାର ପୁରା ଆଇରନିଂ କରିନେଇଛି, ପୁରା ଫାଷ୍ଟ ଆଇରନ୍ ଆମର ସରିଯାଇଛି। ଏବେ ଆମର ସେକେଣ୍ଡ କ୍ରିମ୍ ଆପ୍ଲାଏ କରିବା। ସେକେଣ୍ଡ କ୍ରିମ୍ ଆପ୍ଲାଏ ପାଇଁ ମୁଁ ଦେଖନ୍ତୁ ପୁରା ସେକ୍ସନ୍ ନେଇଯାଇଛି, ରୂପା ସେକ୍ସନ୍ ମୋତେ ଦେବେ ମୋଟା ମୋଟା ସେକ୍ସନ୍, ତା ଦେହରେ ମୁଁ କ୍ରିମ୍ ଆପ୍ଲାଏ କରୁଛି। ଦେଖିପାରୁଥିବେ ସେକେଣ୍ଡ କ୍ରିମ୍ଟା ଆପଣ ପୁରା ଲେନ୍ଥରେ ଆପ୍ଲାଏ କରିପାରିବେ, କିନ୍ତୁ ମୁଁ ଏଠି ପୁରା ଲେନ୍ଥ କରୁନି କାରଣ ଉପର କ୍ରିମ୍ଟା ଆପ୍ଲାଏ କଲା ପରେ ସେଇଟା ଯେହେତୁ କୋମ୍ କରାହେବ ବାରମ୍ବାର, କୋମ୍ରେ ପୁରା ଲେନ୍ଥକୁ ପଳେଇ ଆସିବ, ସେଥିପାଇଁ ମୁଁ ଉପରେ ଯେତିକି ରୁଟ୍ରେ ଦରକାର ଥିଲା ସେତିକି ମୁଁ ଲଗେଇଛି କ୍ରିମ୍। ସଫିସିଏଣ୍ଟ କ୍ରିମ୍ ଲଗେଇବେ, ସେକେଣ୍ଡ କ୍ରିମ୍ ଯେତେବେଳେ ଲଗାଉଛନ୍ତି ଆପଣ କଞ୍ଜୁସି କେବେ କରିବେନି, କାରଣ ଏଇଟା ଅକ୍ସିଜେନ୍ ତା'ର ଏଇ କ୍ରିମ୍ଟା ହିଁ ଭଲ କାମ କରେ, ଚୁଟିର କ୍ୟୁଟିକଲ୍ସକୁ ସବୁ କ୍ଲୋଜ୍ କରେ ଆଉ ତାକୁ ଷ୍ଟ୍ରେଟ୍ ରହିବା ପାଇଁ ତାକୁ ସାହାଯ୍ୟ କରେ। ସେଥିପାଇଁ ଆପଣ ଯେତେବେଳେ ସେକେଣ୍ଡ କ୍ରିମ୍ ଲଗାଉଛନ୍ତି କେବେ ବି କଞ୍ଜୁସି କରିବେନି, ସଫିସିଏଣ୍ଟ କ୍ରିମ୍ ଲଗାନ୍ତୁ, ରୁଟ୍ରୁ ଏଇ କ୍ରିମ୍ଟା ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ମୁଁ କେମିତି ଲଗାଉଛି, ସେମ୍ ଟେକ୍ନିକ୍ରେ ପୁରା ହେୟାର୍ରେ ମୁଁ ସେକେଣ୍ଡ କ୍ରିମ୍ ଆପ୍ଲାଏ କରିନେବି, ତାକୁ ମୁଁ 10 ମିନିଟ୍ ପାଇଁ ଛାଡ଼ି ନେବି। ଏଇ କ୍ରିମ୍ଟା ବହୁତ କମ୍ ଟାଇମ୍ରେ କାମ କରିନି, 5-10 ମିନିଟ୍ ଜଣଙ୍କର ତା କ୍ରିମ୍ ଆପ୍ଲାଏ କରୁ କରୁ ହିଁ କାମ କରେ, ଆଙ୍କ ହେୟାର୍ରେ 10 ମିନିଟ୍ରେ କାମ କରିଥିଲା। ମୁଁ 10 ମିନିଟ୍ ଛାଡ଼ି ନେବି, ତାପରେ ମୁଁ ହେୟାର ୱାଶ୍ କରିନେବି କ୍ରିମ୍ଟିକୁ। ଫୁଲ୍ ହେୟାର୍ରେ ମୁଁ ସେମ୍ ଟେକ୍ନିକ୍ରେ ପୁରା ସେକେଣ୍ଡ କ୍ରିମ୍ଟା ଲଗେଇଛି, କୌଣସି ଜାଗାରେ ମୁଁ ଅଲଗା ଟାଇପ୍ର ଲଗେଇନି, ଆପଣମାନେ ଦେଖୁଥିବେ। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହୋଇଯିବ ସେଥିପାଇଁ ମୁଁ ଭିଡ଼ିଓଟି କଟ୍ କରିନେଇଛି, କିନ୍ତୁ ସେମ୍ ଟେକ୍ନିକ୍ରେ ମୁଁ ପୁରା ହେୟାର୍ ଲଗେଇଛି ମୋଟା ମୋଟା ସେକ୍ସନ୍ ସହିତ। ଆପଣମାନେ ଦେଖୁଥିବେ ମୁଁ କେମିତି କ୍ରିମ୍ ଆପ୍ଲାଏ କରି, ମୋର କ୍ରିମ୍ ଆପ୍ଲାଏର ଟେକ୍ନିକ୍ଟା ଆପଣ ଦେଖିଥିବେ, ଫ୍ରଣ୍ଟରେ ବି କେମିତି ଆପ୍ଲାଏ କରି ଲାଷ୍ଟରେ ଆପଣମାନଙ୍କୁ ଦେଖେଇଛି। ମୁଁ ବ୍ୟାକ୍କୁ କରିଛି ହାଲକା ଫ୍ରଣ୍ଟରେ ବାଉନ୍ସି ପାଇଁ, ନହେଲେ ଫ୍ଲାଟ୍ ପୁରା ହୋଇଗଲେ ତାଙ୍କ ମୁହଁ ତ ଦେଖୁଥିବେ ଲମ୍ବା ଟାଇପ୍ର, ପୁରା ଫ୍ଲାଟ୍ଟା ଭଲ ଲାଗିବନି ତାଙ୍କ ଫେସ୍କୁ, ସେଥିପାଇଁ ବ୍ୟାକ୍କୁ ଟିକିଏ ହାଲକା ମୁଁ ତାକୁ ମୁଁ କରିନେଇଛି କ୍ରିମ୍ ଆପ୍ଲାଏ। ଏବେ ଆମର 10 ମିନିଟ୍ ହୋଇଗଲାଣି, ଏବେ ମୁଁ କରିନେବି ହେୟାର ୱାଶ୍, ମୁଁ ତ କରିବିନି ରୂପା କରିବି, ଏବେ ହେୟାର ୱାଶ୍ ସେକେଣ୍ଡ ହେୟାର ୱାଶ୍ଟା ରୂପା କରିଛନ୍ତି, ସେ ହେୟାର୍କୁ ଭଲ ଭାବରେ ପୁରା ୱାଶ୍ କରିନେବେ, ତାପରେ ଡ୍ରାଏ କରିନେବେ। ଦେଖିପାରୁଥିବେ ରୂପାଙ୍କ ମୁଣ୍ଡ ଆଉ କିଛି କାମ କରୁନି, ଖରାବେଳେ ସେ ଟିକେ କମ୍ ଖାଇଦେଇଥିଲେ, ଖାଇନଥିଲେ ବେଶୀ, ସେଥିପାଇଁ ତାଙ୍କ ମୁଣ୍ଡ କିଛି ଆଉ କାମ କରୁନି। ଘଣ୍ଟା ପିନ୍ଧି ଯାଇଛନ୍ତି ହେୟାର ୱାଶ୍ କରିବାକୁ, କ୍ଲାଏଣ୍ଟଙ୍କର ହେୟାର୍ରେ ପାଣି ପକାଇ ସାରିଲା ପରେ ସେ ପୁରା ଘଣ୍ଟା ହଲିବାକୁ ତରବର, ଆଉ କ୍ଲାଏଣ୍ଟ ଉଠିଗଲାରୁ ତାଙ୍କ ପିଠି ପୁରା ଓଦା ହୋଇଗଲା, କାରଣ ତାଙ୍କ ଚୁଟିରେ ପାଣି ପଡ଼ିଯାଇଥିଲା, 2 ଜଣ ତାଙ୍କ ପଗଡ଼ା ହୋଇଗଲେନି, ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି, ଖରାବେଳେ କିଛି ଖାଇନାହାନ୍ତି ତ ସେଥିପାଇଁ ବୋଧେ ଖାଇଛନ୍ତି, କିଛିଟା ଅଳ୍ପ ଖାଇଛନ୍ତି। ମୁଁ କିନ୍ତୁ ସଫିସିଏଣ୍ଟ ଖାଇଛି, ମୋତେ ତ ଜୋର ଭୋକ ଲାଗୁଥିଲା, ମୁଁ ପୁରା ସଫିସିଏଣ୍ଟ ଖାଇନେଇଛି, ମୁଁ ପୁରା ଫାଇନ୍ ଅଛି, ଫିଟ୍ ଆଣ୍ଡ ଫାଇନ୍। ଏବେ ମୁଁ ମୋର କାମ କରିବି, ରୂପା ତାଙ୍କର ହେୟାର୍କୁ ଭଲ ଭାବରେ ୱାଶ୍ କରିନେବେ ଫାଷ୍ଟ, ତାପରେ ତାକୁ ପୁରା ଡ୍ରାଏ କରିନେବେ ହାଲକା ହାଲକା। ରୂପାଙ୍କର କିଛି କାମ ଅଛି, ସେ ସେଥିପାଇଁ ପଳେଇବେ, ମୁଁ ମୋର ଏକା କରିବି ଏବେ କାମ। ରୂପା ଅଦା ଡ୍ରାଏ କରି ପଳେଇଛନ୍ତି, ମୁଁ ମୋର ଆଉ ବାକି ଯାହା ହେୟାର୍ ଥିଲା ଓଦା ଥିଲା ମୁଁ ତାକୁ ଭଲ ଭାବରେ ଡ୍ରାଏ କରିନେଇଛି, ତାପରେ ମୁଁ ସେକେଣ୍ଡ ଆଇରନିଂ କରିବି। ସେକେଣ୍ଡ ଆଇରନିଂ ପାଇଁ ମୁଁ ବହୁତ ମୋଟା ମୋଟା ସେକ୍ସନ୍ରେ କାମ କରିଛି।
ଦେଖିପାରୁଥିବେ ମୋର ଏବେ ଡ୍ରାଏ ପୁରା ସରିଯାଇଛି। ମୁଁ ପୁରା ହେୟାରକୁ ସେକ୍ସନ୍ କରିନେଇଛି। ଏବେ ମୁଁ ଆଇରନିଂ ଷ୍ଟାର୍ଟ କରିବି। ଦେଖୁଥିବେ ମୁଁ ସେମ୍ ଟେକ୍ନିକ୍ ଏଠି ବି କରିଛି। ଫାର୍ଷ୍ଟ ମୁଁ ଗୋଟେ ଛୋଟ ସେକ୍ସନ୍ ନେଇଛି, ଛୋଟ ସେକ୍ସନ୍ ନୁହେଁ, ଏଇଟା ଥିକ୍ ସେକ୍ସନ୍ ନେଇଛି। ଯେମିତି ହାତରେ ଧୋଇଲେ ଏପଟ ସେପଟ ହାତରେ ଦେଖାଯିବନି, କିନ୍ତୁ ଫାର୍ଷ୍ଟ ଆଇରନିଂରେ ଆପଣ ଯେତେବେଳେ ଆଇରନିଂ କରୁଛନ୍ତି ତାକୁ ଧୋଇଲେ ଯେମିତି ଫିଙ୍ଗର ଏପଟରୁ ସେପଟ ଦେଖାଯିବ ସେଇ ଟାଇପ୍ର ହିଁ ସେକ୍ସନ୍ ନେବେ। କିନ୍ତୁ ସେକେଣ୍ଡ ଯେଉଁଟା ଆପଣଙ୍କର ରହୁଛି ସେକେଣ୍ଡ ଆଇରନିଂ, ସେଇଟା ଲାଷ୍ଟ ଆଇରନିଂଟା ରହୁଛି, ସେଇ ଆଇରନିଂରେ ଆପଣ ଫିଙ୍ଗର ଏପଟ ସେପଟେ ନ ଦେଖାଯିବ, ଟିକେ ଥିକ୍ ରହିବ, ସେଇ ଟାଇପ୍ର ନେବେ ସେକ୍ସନ୍। ସେଇ ଟାଇପ୍ର ସେକ୍ସନ୍ ମୁଁ ନେଇଯାଇଛି। ଯୌତୁକ ହେୟାର ତାଙ୍କର ଥିଲା, ବଢ଼ିଥିଲା, ଯେଉଁଟାକି ରିବନିଂ ହେଉଛି, ସେଇ ହେୟାରକୁ ହିଁ ମୁଁ 2-3 ଥର ଭଲ ଭାବରେ ଆଇରନ୍ ମାରୁଛି, ଆଉ ଲାଷ୍ଟ ହେୟାରକୁ ପୁରା ଥରେ ହିଁ ମାରୁଛି। ଦେଖୁଥିବେ ତାଙ୍କ ହେୟାର ଡ୍ୟାମେଜ୍ ନହେଲେ ହେଇଯିବ ଯଦି ଆପଣ ବାରମ୍ବାର ଏଠି ଆଇରନିଂ ମାରିବେ। ଅଧିକା ହିଟ୍ ବି ଦେଇନି, ଯେଉଁଟା ପୁରା ଷ୍ଟାର୍ଟ ହିଟ୍ ସେତିକି, ତା'ଠୁ ଟିକିଏ ଅଧିକା ମୁଁ ଦେଇଛି ହିଟ୍, ଅଧିକା ହିଟ୍ ବି ଦେଇନି। ତାଙ୍କ ହେୟାର ଅଧିକା ହିଟ୍ ଦରକାର ନାହିଁ। ଦେଖିପାରୁଥିବେ ତାଙ୍କ ହେୟାର ଅଲରେଡ଼ି ଷ୍ଟ୍ରେଟ୍ ପୁରା ହେଇଗଲାଣି। ଆଇରନ୍ ନ ମାରିଥିଲେ ବି ଚଳିଥାନ୍ତା, କିନ୍ତୁ ଗ୍ଲେଜ୍ ପାଇଁ ଆମେ କିଛି ଆଇରନ୍ ମାରିବା। ଦେଖିପାରୁଥିବେ ମୁଁ ଆଇରନ୍ କରୁଛି, ତାଙ୍କ ହେୟାର କେତେ ସୁନ୍ଦର ଗ୍ଲେଜ୍ କରୁଛି। କିନ୍ତୁ ମୁଁ ତାଙ୍କ ଫାଇନାଲ୍ ଲୁକ୍ର ଫଟୋ ଉଠାଇ ପାରିନଥିଲି କି ଭିଡ଼ିଓ କରିପାରିନଥିଲି। କ୍ଲାଏଣ୍ଟ ପଳେଇ ଆସିଥିଲେ, ଯେହେତୁ ରୂପା ନାହାନ୍ତି ମୁଁ ଟିକେ ହଇରାଣ ହୋଇଯାଇଥିଲି। ସେ ପଳେଇଥିଲେ, ତାଙ୍କର କାମ ଥିଲା, ଯେହେତୁ ସେ ଅପେକ୍ଷା କରିପାରିନଥିଲେ। କ୍ଲାଏଣ୍ଟ ବି ବହୁତ ସାରା ହୋଇଯାଇଥିଲେ, ମୁଁ ଟିକେ ହଇରାଣ ହୋଇଯାଇଥିଲି ସେଥିପାଇଁ। ଫାଇନାଲ୍ ଲୁକ୍ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଗ୍ଲେଜ୍ କରୁଛି ତାଙ୍କ ହେୟାର ଆଇରନ୍ କଲାବେଳେ, ଏତେ ସୁନ୍ଦର ଗ୍ଲେଜ୍। ତାଙ୍କର ପୂର୍ବରୁ ତ ଦେଖିଥିବେ ତାଙ୍କ ହେୟାର କେତେ ଖରାପ ଦେଖାହେଉଥିଲା, ପୁରା ଡ୍ୟାମେଜ୍ ଟାଇପ୍ର ଦେଖାହେଉଥିଲା, କାରଣ ଯେଉଁଟା ଏକ୍ସଟ୍ରା ହେୟାର ଆସିଛେ ସେ ତା ସକାଶେ ପୁରା ହେୟାରଟା ପୁରା ଲୁକ୍ ଖରାପ ହୋଇଯାଏ। ଆପଣ ଯଦି ରିବନିଂ ନ କରାଉଛନ୍ତି ତାହେଲେ ଆପଣ ହେୟାର ଲୁକ୍ ପୁରା ଏମିତି ହିଁ ଦେଖାଯିବ। ଯେତେବେଳେ ଆପଣ ଷ୍ଟ୍ରେଟନିଂ କରୁଛନ୍ତି ରିବନିଂ କରେଇ ନିଅନ୍ତୁ। ରିବନିଂ କଲାବେଳେ ସବୁ ଧ୍ୟାନ ଦେବେ କି କେମିତି ଆପଣଙ୍କ ଟେକ୍ନିସିଆନ୍ ଆପଣଙ୍କ ହେୟାରରେ କାମ କରୁଛି, ନହେଲେ ଆପଣଙ୍କ ହେୟାର ଉପୁଡ଼ିବାର ବହୁତ ଚାନ୍ସେସ୍ ଥାଏ। ରିବର୍ନିଂ ପରେ ବହୁତ ଲୋକଙ୍କର ହେୟାର ଫଲ୍ ହୁଏ, ଆଉ ମୂଳରୁ ସବୁ ଚନ୍ଧା ଟାଇପ୍ର ହୋଇଯାଏ, କାରଣ ରିବର୍ନିଂରେ ବହୁତ ଟେକ୍ନିସିଆନ୍ ଜାଣିନଥାନ୍ତି, ରୁଟ୍ରେ ଆପ୍ଲାଏ କରିଦିଅନ୍ତି କ୍ରିମ୍, ଯେଉଁଟାକି ରୁଟ୍ ଖରାପ ହୋଇଯାଏ, ଆଉ ଚୁଟି ବହୁତ ସାରା ହେୟାର ଫଲ୍ ହୋଇଥାଏ। ପୁରା ହେୟାର ଆଇରନିଂ ପରେ ମୁଁ ପୁରା ହେୟାରରେ ଲଗେଇ ନେଇଥିଲି ସେରମ୍, କିନ୍ତୁ ମୁଁ ତାର ଭିଡ଼ିଓ ବନେଇ ନଥିଲି, ଆପଣମାନଙ୍କୁ କହିବାକୁ ବି ଭୁଲି ଯାଇଥିଲି। ଲାଷ୍ଟ ଯେଉଁଟା ଆମର ଆଇରନିଂ ରହୁଛି ତାପରେ ମୁଁ ପୁରା ହେୟାରରେ ସେରମ୍ ଲଗେଇଥିଲି। ସେରମ୍ଟା ଲଗେଇବେ କାରଣ ସେଇଟା ତାକୁ ମେଣ୍ଟେନାନ୍ସ ଦେବ, ବାହାର ଯାହା ବି ଡଷ୍ଟ ଆଉ ଖରାରୁ ତାକୁ ପୁରା ପ୍ରୋଟେକ୍ଟ ରଖିବ। ଜାଣିଥିବେ ତ ସେ ହେୟାର ତ ଓପନ୍ ହେଇ ରହିବ ପୁରା 2 ଦିନ। କଷ୍ଟମର ତାର ଏତେ ଧ୍ୟାନ ଦିଅନ୍ତିନି ତା ପ୍ରତି, କିନ୍ତୁ କଷ୍ଟମରଙ୍କୁ ବାରମ୍ବାର କହିବେ ସେ ହେୟାରକୁ ଝାଳ ଲଗେଇବେନି, ପାଣି ଲଗେଇବେନି, ଅଧିକା ପବନରେ ଖୋଲା କରିକି ଯିବେନି, ହେୟାରକୁ ଖୋଲା ହିଁ ରହିବ ହେୟାର, କିନ୍ତୁ ପୁରା ପବନ ଯେତେବେଳେ ଜୋର ହେଉଥିବ କି ଫ୍ୟାନ୍ ପୁରା ଜୋର ଦେଇକିନି ହେୟାରକୁ ଓପନ୍ କରି ସେଠି ବସିଲେ ହେୟାର ଉପରେ ଡ୍ୟାମେଜ୍, ହେୟାରଟା ଏତେ ସିଧା ରହେନି, ତାପରେ କିଛିଟା ଇଫେକ୍ଟ ପଡ଼ିଥାଏ। ସେଥିପାଇଁ ମୁଁ ତା ଦେହରେ ସେରମ୍ ଆଡ଼୍ କରିଛି। ସେରମ୍ଟା ଲଗେଇବା ଦ୍ୱାରା ବାହାର ଯାହା ବି ସବୁ ଡଷ୍ଟ ଆଉ ଖରାର ପ୍ରଭାବ ତା ଉପରେ ଏତେଟା ପଡ଼େନି। ଲାଷ୍ଟରେ ପୁରା ଆଇରନ୍ରେ ଲାଷ୍ଟରେ ପୁରା ଯାହା ହେଲେ ବି ଆପଣ ସେରମ୍ ଲଗାନ୍ତୁ କ୍ଲାଏଣ୍ଟଙ୍କ ହେୟାରରେ। ତାପରେ ତାଙ୍କ ଏବେ 2 ଦିନ ପରେ ଆସିବେ, ହେୟାର ୱାଶ୍ କରିନେବେ, ତାଙ୍କ ହେୟାର ପୁରା ଫାଇନାଲ୍ ହୋଇଯିବ ଆଉ ବହୁତ ହି ସୁନ୍ଦର ଲାଗିବ। ଯେହେତୁ ମୋ କ୍ଲାଏଣ୍ଟ ଏଠି ରୁହନ୍ତିନି, ତାଙ୍କର ଅଲଗା ଜାଗାରେ କାମ, ସିଏ ପଳେଇବେ ତାଙ୍କ କାମରେ, ଆସିବେନି ସେ ହେୟାର ୱାଶ୍ କରିବାକୁ, ନହେଲେ ଆପଣମାନଙ୍କୁ ମୁଁ ତାଙ୍କ ହେୟାର ୱାଶ୍ର ଭିଡ଼ିଓ ଦେଖେଇ ଦେଇଥାନ୍ତି ହେୟାର ୱାଶ୍ ପରେ ତାଙ୍କ ହେୟାର କେମିତି ଦେଖାହେଉଛି। ସେ ତ ଏଠି ନାହାନ୍ତି, ପଳେଇଛନ୍ତି, ତାଙ୍କର ଯେହେତୁ ବାହାରେ କାମ କରୁଛନ୍ତି ସେ ତାଙ୍କର ଭୁବନେଶ୍ୱର ପଳେଇଛନ୍ତି, ହେୟାର ୱାଶ୍ କରିବା ମୋ ପାଖକୁ ଆସିନଥିଲେ, ସେ ଅଲଗା ସାଲନ୍ରେ ହେୟାର ୱାଶ୍ କରିବେ। ମୋର ଆଇରନିଂ ପୁରା ସରିଯାଇଛି, ମୋ କ୍ଲାଏଣ୍ଟଙ୍କ ହେୟାରର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୋର ରିବର୍ନିଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।